ନମ୍ବର ଗୋଟେ ଆମର ଲେଖିଦେଲ ଡାକୁଛି ଲେଖିଦିଅନ୍ତୁ। କରେଣ୍ଟ ମାରୁଛି କି? ଦେଖନ୍ତୁ ଭଲ କି ଲେଖି ଦେଖନ୍ତୁ। କରେଣ୍ଟ ମାରୁଛି କି? ତୁମ ନମ୍ବରଟା କେ ନମ୍ବରଟା ଧରୁଛ ନା? ସେଇଟା ଯେ ତ ଲେଖିଦିଅ ଟିକେ। କରେଣ୍ଟ ମାରୁଛି କି? ঠিক ଅଛି ଅଦନର ନମ୍ବରଟା ଗୋଟେ ଲେଖି ଦିଅନ୍ତୁ ଡାକୁଛୁ। ହଁ 99 ଭାଇ ଗୋଟେ ନମ୍ବର ଗୋଟେ ଲେଖିଦିଅ ତ। ଦେଖ ଏପଟେ ଦେଖିଦିଅ ହାଇ କରିଦିଅ ଟିକେ। ହଉ ଠିକ ଅଛି। अरे सर Oh no! देने पड़ेगा। हाँ देने पड़ेगा। छूट दियो। अरे सर नंबर लिख दिया Oh no! no.